कृष्ण करुणा सिंधु दीनबंधु जगतपते गोपेश गोपिका कांत राधा कांत नमस्तुते तप्त कांचन गौरांगी राधा वृंदावनेश्वरी वृषभानु सुता देवी प्रणमामी हरि प्रिये लक्ष्य करिवे मोर पंडित मंडळी सर्वप्रथमे आपण मानंकर सम्मुखर उपस्थापन करिवाकु जाउछि भगवान कृष्णंकर लीला जय गोप कुळ तिलक केकी पुछ चूलिया जय गोपांग ना हृदय हार घन कालिया ଗୋପକୂଳର ତିଳକ ହେଉଛନ୍ତି ଭଗବାନ କୃଷ୍ଣ ଯେତେବେଳେ ମଧୁପୁରର ଜନ୍ମ ହୋଇକରି ବଢ଼ିଲେ ଗୋପକୂଳରେ ପୁନଶ୍ଚ ଯେତେବେଳେ ମଧୁପୁରକୁ ଗଲେ କଂସାସୁରକୁ ବିନାଶ କରିଲେ କଂସର ଶ୍ୱଶୁର ଯେ କି ଜରାସନ୍ଧ ଜାଣିଲା କୃଷ୍ଣ ନିଜେ ମୋର ଜାମାତା କଂସକୁ ବିନାଶ କରିଛନ୍ତି ମୁଁ ତାଙ୍କୁ ସହଜରେ ଛାଡ଼ିବି ନାହିଁ ତେଣୁ ସେ କଲେ କ'ଣ ଜରାସନ୍ଧ ଅଷ୍ଟାଦଶ ବାର ସେ ଦେଲା କଧାଡ଼ି ତା ଭୟ ସାଗରେ ନିର୍ମାଣ କଲେ ଦ୍ୱାରକାପୁରୀ ଜରାସନ୍ଧକୁ ଭୟ କରି ଭଗବାନ କୃଷ୍ଣ ପୁରଟିଏ ନିର୍ମାଣ କଲେ ଦ୍ୱାରକା ବୋଲି କରି ସାଗର ମଧ୍ୟରେ ଏଇଠି ଘଟଣାଟି ହେଲା କ'ଣ ଦ୍ୱାରକାରେ ଅଛନ୍ତି ଭଗବାନ କୃଷ୍ଣ ନିକଟରେ ତାଙ୍କର ଅଛନ୍ତି ରୁକ୍ମିଣୀ ଦେବୀ ରତନ ପଲଙ୍କେ ବସିଣ ଥିଲେ ନନ୍ଦ ନନ୍ଦନ ରୁକ୍ମିଣୀ ଦେବୀ ଏ ସମୟ ପୁଛା କଲେ ବଚନ ରୁକ୍ମିଣୀ ଦେବୀ ଅଛନ୍ତି କୃଷ୍ଣଙ୍କର ନିକଟରେ ଏଇଠି ସିଏ ଗୋଟିଏ କଥା କହିବା ପାଇଁ କି ଗଲେ କୃଷ୍ଣଙ୍କର ମୁଖ ଚାହି ରୁକ୍ମିଣୀ ବୋଇ ସ୍ୱାମୀ ମୋର ଗୋଟିଏ ଉପାସନା ବ୍ରତଟି ଅଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କି ମୋର 108 ସୁଗନ୍ଧିକା ପୁଷ୍ପ ଦରକାର ଆପଣ ମୋତେ ନିଶ୍ଚିତ ଭାବରେ ଆଣିକରି ଦେବେ ଏତିକି ଯେତେବେଳେ ଶୁଣିଦେଲେ ଭଗବାନ କୃଷ୍ଣ ସଖାମର ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଅର୍ଜୁନକୁ ମୁଁ ସ୍ମରଣ କରିବି ସେହି ଆଣିକରି ଦେବେ ମନ ମଧ୍ୟ ଅର୍ଜୁନଙ୍କୁ ସୁମରିଲେ ତହି ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନକୁ ସ୍ମରଣ କରିଛନ୍ତି ହସ୍ତିନା କଟକେ ଥିଲେ ବୀର ଫାଲଗୁନି ଦିଅନ୍ତୁ ବିଦାୟ ହେ
କୃଷ୍ଣଙ୍କର ସ୍ମରଣକୁ ଯେତେବେଳେ ଅର୍ଜୁନ ଜାଣିପାରିଲେ ଜ୍ୟେଷ୍ଠ ଭ୍ରାତଙ୍କୁ କହିଲେ, ଜ୍ୟେଷ୍ଠ ଭ୍ରାତ ସଖାମର କାହିଁକି ଆଜି ସ୍ମରଣ କରିଛନ୍ତି? ଆପଣ ଆଦେଶ ଦିଅନ୍ତୁ, ମୁଁ ଦ୍ୱାରକା କଟକକୁ ଯିବି। ଏତିକି ଯେତେବେଳେ କୃଷ୍ଣଙ୍କର କଥା ଯୁଧିଷ୍ଠିରଙ୍କ ଆଗରେ କହିଦେଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ଏଇଠି ଆଦେଶ ମିଳିଲା କ'ଣ? ଯାଓ ଯାଓ ହରେ ଅର୍ଜୁନ, ସୁଗନ୍ଧିକା ପୁଷ୍ପାଣି କରି ଦେଲେ ରୁକ୍ମିଣୀ ଦେବୀ ତାଙ୍କର ଉପାସନା ବ୍ରତକୁ ପୂର୍ଣ୍ଣ କରିବେ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଏତିକି ଶୁଣିସାରିବା ପରେ ଅର୍ଜୁନ କଲେ କ'ଣ? କୃଷ୍ଣଙ୍କ ଆଜ୍ଞାକୁ ପାଳିଣ ବୀର ବର ଅର୍ଜୁନ, କିରାତ ବେଶରେ ଗମିଲେ ସେହି ଘୋର କାନନ। ଜଙ୍ଗଲ ଭିତରେ ପ୍ରବେଶ ହେଇଗଲେ, ଦେଖିଲେ ଗୋଟିଏ ପୁଷ୍କରିଣୀଟିଏ ଅଛି, ଅନେକ ପୁଷ୍ପ ଗୁଡିକ ପ୍ରସ୍ଫୁଟିତ ହେଇଛି, ଭାର ଭାର କରି ବୋହି କରି ନେଲେ ମଧ୍ୟ ସରିବ ନାହିଁ। କ'ଣ କଲେ? ପୁଷ୍ପ ତୋଳିବା ଆରମ୍ଭ କଲେ। ଏଇଠି ଘଟଣାଟି ହେଲା କ'ଣ? ଚାରି ଗୋଟି ବାନର ଯେ ଜଗୁଆଳି ଥିଲେ, ପୁଷ୍ପ ତୋଳିବା ଦେଖି ହନୁମାନଙ୍କର ନିର୍ଦ୍ଦେଶରେ ଯୋଉ ଚାରିଜଣ କପି ସେ ଜାଗାକୁ ଜଗିଥିଲେ, ସେ ମଧ୍ୟ ତାଙ୍କୁ ଗାଳି ଗୁଲଜ କରିଛନ୍ତି। ତାପରେ ଅର୍ଜୁନ କଲେ କ'ଣ? ତାଙ୍କ ଉପରକୁ ବାଣ ପ୍ରହାର କରିଲେ।
ନିକଟରେ ଯେତେବେଳେ ଚାରି ଜଣ କପି ଯାଇ କରି ଜଣାଇ ଯାଇଛନ୍ତି, ରାଗର ଜର୍ଜରିତ ହେଲା ହନୁମାନ। କଣ କଲା? ଶୁଣି ବୀର ହନୁମାନ प्रवेश ही गला हृदय निकटरे अर्जुन पासरे सरोवर देखी वीरवर अर्जुन पुष्प तोली करी ले उझु ये जक्ष सुरा सुर गंधर्व कीर्ण धर भये न आसंति ये सुगंध पुष्पे श्री राम पूजई मोर प्रभु से अटंति केही ये पुष्प नहीं परंतु ना जहाँ निर्देश रहा तू आशी करी तोली करी ने उच्च ये पुष्प को नहीं करी मोरा मो ठाकुरों को मुंह पूजा करूं ची है ये तिकी जब तब रहा अर्जुन सुनी जाई छंती अच्छा ताली मारी गिरी टिके आई हसी देले हनु कथा सुनी हसी कहंती अर्जुन मरकट माने ସିକିରି କହିଲା କିରେ ହନୁ ମର୍କଟ ଜାତି କଣ ବ୍ରାହ୍ମଣ ପାଲଟି ଗଲ କି ଠାକୁରଙ୍କୁ ନେଇ କରି ପୁଷ୍ପ ନେଇ ପୂଜା କରୁଛ ଇଏ ପାର୍ଥ ବଚନେ ହନୁ ଯେ ପ୍ରଜ୍ୱଳିତ ହନୁମାନ
শুনেদেলে কহিলে রে মানব মোর আম ঠাকুর যে সেতু বন্ধ বাঁধিলে তা উপরে সমর হয়েছিল যদি তু আজি সরবন্ধ বাঁধিবু যদি সে মোর বিশ্বভার কু সহ্য করে পারিব মু জানিবি তু ক্ষত্রিয় সন্তান রে অর্জুন বইলা কপি কেতে করু টানরে কপি কেতে করু টান সাগর কূল কু চাল যিবারে বহন যিবারে বহন যিবারে বহন হলা যিবারে বহন যিবারে বহন হলা যিবারে বহন এঠে কোন কথা তাহলে হব না সাগর কূল কু চালে দেখিবা আচ্ছা মু সরবন্ধ বাঁধি পারুছি কি নাই নাই দুই বীর সাগর কূল নারাচ যেতবে বিধি করে সরবন্ধটি বাঁধি দেলে আশ্চর্য হয়ে গেল হনুমান দেখি দেওয়া সরবন্ধ বন্ধা হয়ে গেল হনুমান কহিলা রে মানব সরবন্ধ বন্ধা হয়ে গেল মু আনন্দিত হয়ে গলি কিছু সময় অপেক্ষা করি থা মু এ বন ভিতর আসুছি হে সে ভগবান কু ডাকিলে মতে মারিব কি তারিব হে রাধা মাধব মতে মারিব কি তারিব হে রাধা মাধব তুমে ন রাখিলে হরি কিয়ে রাখিব মতে মারিব কি তারিব হে রাধা ছন্তি তৃতীয় পাণ্ডব অর্জুন প্রভু ন শুন কর্ণে হে প্রভু ন শুন কর্ণে হে রুগুণী কি রাখিছিল প্রভু ঘোর বলে প্রভু ন শুন কর্ণে হে আজি এ অধম ডাক প্রভু ন শুভুছি কর্ণে প্রভু We'll be right back.
ଏଇଠି ଘଟଣାଟି ହେଲା କଣ କଣ ହେଲା ରୁକ୍ମିଣୀଙ୍କ ପୁରେ ଥିଲେ ପ୍ରଭୁ ଦାମୋଦର ଅର୍ଜୁନ ମତେ ଡାକିଲେଣି ତୁମେ ଖାଅ ମୁଁ ଯାଉଛି ଅର୍ଜୁନ ଖବର ଦେଖିବି କଣ ହେଲା ଏଇ କଥାକୁ ଚିନ୍ତା କରି ଯେତେବେଳେ ଠାକୁର ବାହାରି କରି ଚାଲି ଆସିଲେ ସାଗର କୂଳରେ ଯେଉଁଠି ବନ୍ଧ ବାନ୍ଧିଥିଲେ ଅର୍ଜୁନ ଠାକୁର ନିଜେ ଗୋଟିଏ କୃମ ରୂପକୁ ଧାରଣ କରି ସେ ବନ୍ଧ ତଳେ ଲୁଚି ଗଲେ ହେ ବିଶ୍ୱରୂପ ଧାରଣ କରି ବନ୍ଧ ଉପରକୁ ଉଠି ଆସିଲା ହନୁମାନ ବିଶ୍ୱରୂପ ଧରି ହନୁ ଉହୁଙ୍କି ବନ୍ଧରେ ସର ବନ୍ଧନ ତାଙ୍କର ବିଶ୍ୱଭାରକୁ ସେ ବନ୍ଧ ସହ୍ୟ କଲା ନାହିଁ ସେ ବନ୍ଧ ଟିକେ ନହିଗଲା ବନ୍ଧ ତଳେ ଶ୍ରୀକୃଷ୍ଣ ଯେ କୃମ ରୂପେ ଥିଲେ ବିଶ୍ୱଭାରକୁ ସେ ପ୍ରଭୁ ସହି ନ ପାରି ଠାକୁର ଥିଲେ କୃମ ରୂପରେ ତାଙ୍କ ନାକ ପାଟିରେ ରୁଧିର ଉଦ୍ଗାର ହେଲା ବିଶ୍ୱଭାରକୁ ନ ସହି ଠାକୁରଙ୍କର ନାକ ପାଟିରୁ ଯେତେବେଳେ ରୁଧିର ଉଦ୍ଗାର ହେଲା ସମୁଦ୍ର ଜଳ ସବୁ ଲାଲବର୍ଣ୍ଣ ପାଲଟି ଗଲା ହନୁମାନ କହିଲା ରେ ମାନବ ତୁ ତ ବନ୍ଧ ବାନ୍ଧିଲୁ ଏ ଜଳ କାହିଁକି ଲାଲବର୍ଣ୍ଣ ହେଲା ଅର୍ଜୁନ ବୋଲେ ପୁରୁଣା ସର ଥିଲା ତୃଣେ ତୃଣୀର ଭିତରେ ମୋର ପୁରୁଣା ସ୍ୱର ଗୁଡିକ ଥିଲା ତା ଦେହରେ ମୁଁ ମଧ୍ୟ ସ୍ୱର ବନ୍ଧ ବାନ୍ଧିଲି କଳଙ୍କ ଲାଗିଥିଲା ଯେତେବେଳେ ଲୁଣି ପାଣି ବାଜିଲା ତାରି ଲାଗି ଜଳ ଲାଲବର୍ଣ୍ଣ ହେଇଗଲା ଏ କଥାକୁ କିନ୍ତୁ ହନୁମାନ ବିଶ୍ୱାସ କଲା ନାହିଁ ବିଚାର କଲା ମୋର ପ୍ରଭୁ ରାମଚନ୍ଦ୍ର ବନ୍ଧ ତଳେ ଅଛନ୍ତି ଜାଣିଶୁଣି ମଧ୍ୟ ମୁଁ ପ୍ରଭୁଙ୍କର ଶିରରେ ପାଦ ଦେଇଛି ହେ ପ୍ରଭୁ ଶିରେ ଆଜ ଦେଲି ମୁଁ ପାଦ ଏ ଜୀବନ ଅଛି କି ଅବସାଦ ଏ ଜୀବନ ଅଛି କି ଅବସାଦ ଏ ଜୀବନ ଅଛି କି ଅବସାଦ ଯାଉଛି ସାଗରେ ଦେବି ପରାଣ ନ ଚାହିଁବି ଆଉ ପ୍ରଭୁ ବଦନ ଏଇ କଥା କହି ଯେତେବେଳେ ହନୁମାନ ଆତ୍ମାକୁ ଝାସ ଦେବା ପାଇଁକି ଚାଲି ଯାଉଛି ସାଗରକୁ ଠାକୁର କଥାକୁ ମଧ୍ୟ ସହ୍ୟ କରିପାରିଲେ ନା କଣ କଲେ କୃମ ରୂପ ତେଜିଆ କରିଣ ଗରୁଡରେ ଆରୋହୀ ଶଙ୍ଖ ଚକ୍ର ଧାରି ଉଭା ହୋଇଲେ ସେ ଭାବଗ୍ରାହୀ ଯେତେବେଳେ ଶଙ୍ଖ ଚକ୍ର କଥା ପଦ୍ମକୁ ଧାରଣ କରି ବାହାରି ପଡ଼ିଲେ କହିଲେ ହନୁମାନ କାହିଁକି ତୁ ଆଜି ଆତ୍ମଧାସ ଦେବାକୁ ଯାଉଛୁ
तो सहित सरबंध जी आज बांधि सी अन्य कहीं नुह सी हूँ तोर भाई रे राम रूप दर्शन दिंतु ठाकुर राम रूप दर्शन देखते हनुमान ठाकुर को प्रणाम करा आनंदित होगा हनुमान आज कि शुभे रात्र पार्थ जोगु दर्शन अर्थात अर्जुन संगर अच्छी किए सेना हनुमान बेनिजन जाक जिते भगवान को प्रणाम कर ठाकुर आदेश मिलला ये पार्थ बोध करी हनु चलिला।